ଦେଖନ୍ତୁ, ମୁଁ ତ କହିବି ପ୍ରଥମେ ଯେତେ ଏ ଯେଉଁ କାଳିଆ ଯୋଜନାରେ ଯେଉଁ ସାମିଲ କରିବା ପାଇଁ ଯେଉଁ ପ୍ରକ୍ରିୟା ଯେଉଁ ଆରମ୍ଭ ହେଲା, ମୋତେ ଲାଗୁଛି ସେଇଠି ବି ବହୁତ ତ୍ରୁଟି ବିଚୁତି ହେଇଛି। କାହିଁକି ମୁଁ ଯେତେବେଳେ ସାଂସଦ ହିସାବରେ ପଞ୍ଚାୟତ ସମିତି ମିଟିଂକୁ ଯାଉଥିଲି, ସେତେବେଳେ ମୁଁ ଶୁଣୁଥିଲି ଯେ କାଳିଆ ଯୋଜନାରେ ଯେଉଁମାନଙ୍କୁ ଇନକ୍ଲୁଡ଼୍ କରି ଦିଆଯାଇଥିଲା ସେ ଭିତରୁ ବି କିଛି ଅଯୋଗ୍ୟ ହିତାଧିକାରୀ ସବୁ ଏମିତି ବାହାରିଲେ ବୋଲିକରି ସେଠି ସବୁ ଅଭିଯୋଗ ଆସିଥିଲା। ସେଠୁ ପ୍ରଶ୍ନ ଆସିଲା ଯେ କ'ଣ ପାଇଁ ହେଲେ ନା, ତାଙ୍କର ଚୟନ ଠିକ୍ ଭାବରେ ହେଇନଥିଲା। ତ ଯଦି ଆମେ କହିବା କାଳିଆ ଯୋଜନା କଥା, ଇଏ ପ୍ରଥମରୁ ହିଁ ଗୋଟେ ଭୁଲ ଭଟକରା ହେଇକି ଚାଲିଛି। ତା ଛଡ଼ା ମୋତେ ଲାଗୁଛି, ଆମେ ତ ଏମିତି ଶୁଣୁଛୁ ଯେ ଓଡ଼ିଶାରେ ଏତେ ହଜାର କୋଟି ଟଙ୍କା ଋଣ ହେଇଗଲାଣି, ତାଙ୍କ ପାଖରେ ପଇସା ନାହିଁ, ଇଏ ନାହିଁ, ଇଏ ସ୍କିମ୍ ଉପରେ ସ୍କିମ୍ କରି ଚାଲିଛନ୍ତି, କାଳିଆ ବଳିଆ ଏମିତି ବହୁତ ପ୍ରକାର ଯୋଜନା କରୁଛନ୍ତି, ତାଙ୍କ ପାଖରେ ପଇସା ନାହିଁ। ଅନେକ ସମୟରେ ଆମେ ମାର୍କ କରିଛୁ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଇଆଡ଼ୁ ଯେତେବେଳେ ଭାରତ ସରକାର ପଠାଉଛନ୍ତି ସେଇ ପଇସାକୁ ସେମାନେ ଡାଇଭର୍ଟ କରିକି ସେ କାଳିଆ ଯୋଜନାରେ ବି ସେମାନେ ପଇସାପତ୍ର ସେ ଦେଇଦେଉଛନ୍ତି। ଆକ୍ଚୁଆଲି ତାଙ୍କ ପାଖରେ ପଇସା ବି ସେତେବେଳେ ଅନେକ ସମୟରେ ରହୁନି, ଯେଉଁମାନେ ବି ଆକ୍ଚୁଆଲି ପ୍ରକୃତ ହିତାଧିକାରୀ ପାଇବା କଥା ତାଙ୍କୁ ବି ସେ ଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି। କାହିଁକି ଅନେକ ସମୟରେ ଆମେ ବି ଅଭିଯୋଗ ଆସିଛି ଆମ ପାଖରେ ଯେ ଆମେ କାଳିଆ ଯୋଜନା ପଇସା ଆମେ ପାଇଲୁନି, ଥରେ ପାଇଲୁ ଆଉ ପାଇଲୁନି, ସେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ବି ଏମିତି। ତେଣୁ ଏଠି ରାଜ୍ୟ ସରକାର ତାଙ୍କ ପାଖରେ ପଇସାପତ୍ର ବହୁତ ଅଭାବ ଅଛି, କିନ୍ତୁ ଖାଲି ନାଁ ନେବା ପାଇଁ ଏଇ ଯେଉଁ ଗୋଟେ ଧନ୍ଦା ଲଗେଇଛନ୍ତି, ବାସ୍ତବରେ ଏଇଟା ଆଦୌ ଉଚିତ ନୁହେଁ। ଏହାଦ୍ୱାରା କ'ଣ ହେଉଛି, ଚାଷୀ କ୍ଷତିରେ ବି ପଡ଼ୁଛି ଏବଂ ହଇରାଣ ବି ହେଉଛି, ଏବଂ ଅଭିଯୋଗ ମଧ୍ୟ ଆମେ ଯେତେବେଳେ ଯାଉଛୁ ବି ଅଭିଯୋଗ ମଧ୍ୟ କରୁଛେ ନା, ବହୁତ ବହୁତ ନିଶ୍ଚିତ ଭାବରେ। ତେଣୁ ଏସବୁ ନ ହେବା କଥା, କିନ୍ତୁ ଦୁର୍ଭାଗ୍ୟ ଆମେ କ'ଣ କହିବା, ଏଇ ତ ଖାଲି କାଳିଆ ଯୋଜନା ନୁହେଁ, ଏମିତି ବହୁତ ଯୋଜନାରେ ଏମିତି ଆମେ ଯଦି କହ ପ୍ରଧାନମନ୍ତ୍ରୀ ଆବାସରେ ବି ସେମିତି ଲୋକ ପାଉନାହାନ୍ତି, ଯେ ଯେନୁ ଲୋକ ପାଉନି, ଆଜି 2022ରେ ପ୍ରଧାନମନ୍ତ୍ରୀ ଯେଉଁଟା କହୁଥିଲେ କରିବା ପାଇଁ ସେଇଟା ହେଇପାରିଲାନି। ନାଇଁ ନିଶ୍ଚିତ ଭାବରେ ଏଇଟା ଆମେ ବିଭିନ୍ନ ଜାଗାରେ ଏଇଟାକୁ ମାନେ ରାଜ୍ୟ ସରକାରକୁ ପରାମର୍ଶ ଦେଉଛେ, ବିଭିନ୍ନ ଯେଉଁ ମିଟିଂ ସିଟିଂରେ ବି ହେଉଛି, ଆଲୋଚନା ହେଉଛି, ସେ ସମୟରେ ବି ଆମେ ଅଧିକାରୀମାନଙ୍କୁ କହୁଛେ ଯେ ଦେଖନ୍ତୁ, ଫର୍ ଦି ଇଣ୍ଟରେଷ୍ଟ ଅଫ୍ ଦି ପବ୍ଲିକ୍, ସେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ପବ୍ଲିକ୍ ସର୍ଭେଣ୍ଟ ହୁଅନ୍ତି, ଆମେ ପବ୍ଲିକ୍ର ମନିରେ ଯଦି ପବ୍ଲିକ୍ର ଇଣ୍ଟରେଷ୍ଟ ଆମେ କାମ ନ କଲେ, କେବଳ ମାରି ଖାଇକିରି ତାକୁ ଖାଲି ସେଇ ଇଲେକ୍ସନ୍ ସମୟରେ ସେ ପଇସାକୁ ବାଣ୍ଟିକିରି ଖାଲି ଭୋଟ୍ ନେଇଯିବା, ଇଏ ବିଲକୁଲ ମୋତେ କାଇଁ ଠିକ୍ ଲାଗୁନି। ତେଣୁ ଆପଣମାନଙ୍କ ଜରିଆରେ ମୋର ରାଜ୍ୟ ସରକାରଙ୍କୁ ଆଗ୍ରହ ରହିବ ଯେ ଏଇ ପ୍ରକାର ଭୁଲ ଭଟକରା ନ କରିକିରି ସେ ଠିକ୍ ଲୋକକୁ ଚୟନ କରନ୍ତୁ ଏବଂ ତାଙ୍କୁ ଉଚିତ ପ୍ରାପ୍ୟ ଯାହା ତାଙ୍କର ଅଛି ତାଙ୍କୁ ଦିଅନ୍ତୁ।